ନମସ୍କାର, ଜୟ ଜଗନ୍ନାଥ। ଏବେ ଆସନ୍ତୁ ଜାଣିବା ଇଂରାଜୀ ନବବର୍ଷ 2026 ବିଛା ରାଶି ପାଇଁ କେମିତି ରହିବ। ଶୁଭ ଅଶୁଭ ଫଳ ଦେଇକିରି ଗତି କରିବେ, ମଧ୍ୟମ ଫଳ ଦେଇକିରି ଗତି କରିବେ। ଆର୍ଥିକ ସ୍ଥିତି ସ୍ଥିତାବସ୍ଥା ରହିବ, କିନ୍ତୁ କର୍ମ ସ୍ଥାନରେ ପରିବର୍ତ୍ତନ ହେଇପାରେ, ଅର୍ଥାତ୍ ଟ୍ରାନ୍ସଫରର ଯୋଗ ଆସିବ। ମାର୍ଚ୍ଚ ଏପ୍ରିଲ ବେଳକୁ ଆପଣଙ୍କର କର୍ମ ସ୍ଥାନ ପରିବର୍ତ୍ତନ ହେଇପାରେ। ବେଳେବେଳେ କଳହ ବାତାବରଣ ଦେଇକିରି ମଧ୍ୟ ଗତି କରିପାରନ୍ତି। ଭାଗ୍ୟ ଆପଣଙ୍କୁ କେତେବେଳେ ସାଥ ଦେବ, କେତେବେଳେ ସାଥ ଦେବନି। ଭାଗ୍ୟ ଉପରେ ନିର୍ଭର ନ କରିକିରି କର୍ମ ଉପରେ ନିର୍ଭର କରନ୍ତୁ। କିଛି କାମ କଲାବେଳେ ଯଦି ଭୁଲ ହେଇଯାଏ, ତେବେ ଆପଣଙ୍କୁ ସରକାରଙ୍କ ଦ୍ୱାରା ଦଣ୍ଡ ମିଳିପାରେ। ତେଣୁ ସେଥିପ୍ରତି ସତର୍କ ରୁହନ୍ତୁ। ବର୍ଷର ଶେଷ ଆଡ଼କୁ ଜୁନ ଜୁଲାଇ ମାସ ବେଳକୁ ଘରେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବ। ବିବାହ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ନୂତନ ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। ଋଣ ପାଇଁ ଯେଉଁ ଅପେକ୍ଷା କରିଥିଲେ, ଏବେ ବ୍ୟତିବ୍ୟସ୍ତ ହୁଅନ୍ତୁନି। ଆପଣ ଏପ୍ରିଲ ପରେ ଆପଣ ଯଦି ଋଣ ପାଇଁ ଚାହାନ୍ତି, ଗୃହ ଋଣ ହେଉ, ଗାଡ଼ି ଋଣ ହେଉ, କିଛି କୌଣସି ଆବଶ୍ୟକତା ପୂରଣ ପାଇଁ ତାହା ହେବ। ଏବଂ ଏପ୍ରିଲ ପରେ ଯଦି ଆପଣଙ୍କର ମନରେ ଥିଲା ପାଠ ପଢ଼ିବା ପାଇଁ ବିଦେଶ ଯିବେ, ଆପଣଙ୍କୁ ମଧ୍ୟ ସୁଯୋଗ ଆସିବ। ଏପ୍ରିଲ ପରେ ଆସିବ, ନଚେତ ଅକ୍ଟୋବର ବେଳକୁ ଆସିବ, ସୁଯୋଗ ଆସିବ ବିଦେଶ ଗମନ ପାଇଁ ପାଠ ପଢ଼ିବା ପାଇଁ। ମନ ସବୁବେଳେ ଚିଡ଼ି ଚିଡ଼ି ରହିବ, ଉତ୍ତେଜନା ରହିବ। ତେଣୁ ଶାନ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ, ଯୋଗ କରନ୍ତୁ ଏବଂ ପ୍ରଭୁ ନରସିଂହଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। କଳାକାରମାନଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଶୁଭ ରହିବ। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ଶୁଭ ଅଶୁଭ ଦେଇକି ଗତି କରିବ। ଉଚ୍ଚ ବିଚାରଧାରା ମନରେ ଯଦି ରଖନ୍ତି, ତେବେ ବ୍ୟବସାୟରେ ମଧ୍ୟ ସଫଳତା ମିଳିବ। ଏଣୁ ବର୍ଷକୁ ଆହୁରି ଶୁଭତ୍ୱରେ ପରିଣତ କରିବା ପାଇଁ ଆପଣ ନରସିଂହଙ୍କୁ ପୂଜା କରନ୍ତୁ, ସଫଳତା ହିଁ ସଫଳତା ମିଳିବ। ଜୟ ଜଗନ୍ନାଥ।